ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଇଁ ଏବେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁଆଡ଼େ ଉତ୍ସବ ମୁଖର। ତେବେ ଆମେ ପହଞ୍ଚିଛୁ କଟକ ଜିଲ୍ଲା ତିଗିରିଆ ବ୍ଲକର ପାଞ୍ଚଗାଁ ପଞ୍ଚାୟତରେ। ପାଞ୍ଚଗାଁ ପଞ୍ଚାୟତର 12ଟି ପେଣ୍ଡାଲରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଏହି ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ପ୍ରତ୍ୟେକ ପେଣ୍ଡାଲରେ କିଭଳି ଭାବରେ କ୍ଲବର ସଦସ୍ୟମାନେ ନିଜ ନିଜ ପେଣ୍ଡାଲକୁ ଆକର୍ଷଣୀୟ କରିବେ, ସେଥିପାଇଁ ସମସ୍ତେ ଜି ଜାନ ଲଗେଇ ଦେଇଛନ୍ତି କିଭଳି ଭାବରେ ସେମାନଙ୍କର ପେଣ୍ଡାଲ ଆକର୍ଷଣୀୟ ହେବ। ତ ଆମ ସେଥିରେ ଅଛନ୍ତି ଦେଖିପାରୁଥିବେ ଏଇଠି ଚିତ୍ର କିଭଳି ଭାବରେ ସାଜସଜ୍ଜ କରାଯାଇଛି, କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ ଗଣେଶ ପୂଜା ସେମାନଙ୍କୁ ଆକର୍ଷଣୀୟ ଲାଗିବ, କାହାର ପେଣ୍ଡାଲ ଭଲ ହୋଇଛି। ତ ଆମ ଏଥିରେ ଅଛନ୍ତି କିଛି ଯୁବକ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କିଭଳି ଭାବରେ ଆପଣଙ୍କର ପେଣ୍ଡାଲକୁ ସଜେଇଛନ୍ତି? ଆମର ଦିଗ୍ବିଜୟ ଆସୋସିଏସନ୍, ଆମର ସେଇପଟେ ରହିଲା ଦିଗ୍ବିଜୟ ଆସୋସିଏସନ୍, ମୁଁ ତାଙ୍କର ପ୍ରେସିଡେଣ୍ଟ, ମୁଁ ହେଉଛି ମୃତ୍ୟୁଞ୍ଜୟ ପ୍ରଧାନ। ତ ଆମ କ୍ଲବ୍ର ଏଇଟା ହେଇଗଲା 8 ବର୍ଷ, ଏଇଟା ଆମର 8 ବର୍ଷ ହେଲା ଏ ପୂଜା ଚାଲି ଆସିଛି ଆମ କ୍ଲବ୍ର। ତ ଆମର ଏଠି ଗୋଟେ ଅଛି କି 12 ବର୍ଷ ଯାଏଁ ସବୁ ପିଲା କରନ୍ତି, ମାନେ ଗୋଟେ ବ୍ୟାଚ୍ 10th ପରେ ସେମାନେ କରନ୍ତି, 12 ବର୍ଷ ଯାଏଁ କରିବେ। ତାପରେ ଯଦି ସେମାନେ ଜିନିଷଟାକୁ ଆଗକୁ ନେବାକୁ ଚାହିଁବେ ତ ସେମାନେ କରିପାରିବେ, ଏମିତି କିଛି ଇଏ ନାହିଁ କି କରିପାରିବେନି ବୋଲି, କରିପାରିବେ। କିନ୍ତୁ ଯେହେତୁ ଗୋଟେ 12 ବର୍ଷ ହେଲା ଚାଲିଛି ତ ଆମେ ବି ଏଇଟାକୁ ଆଗକୁ ନେବାକୁ ଚାହୁଁଛୁ। ଆମେ 12 ବର୍ଷ ପରେ ଆମେ ବି ଜିନିଷଟାକୁ ଆଗକୁ ନେଇକି ତ ଯେମିତି ଆମେ ଯେତେ ବାଟ ବି ଆମେ କରିପାରିବୁ ଆମେ ଚେଷ୍ଟା କରିବୁ ନିହାତି କରିବା ପାଇଁ। ଆଉ ଏଇଟା ଗୋଟେ ଆମର ଗାଁର ଗୋଟେ କମିଟି ଅଛି, କମିଟିରେ ଯାହା ବି ସବୁ ଯେତେ ସବୁ ବ୍ୟାଚ୍ ପିଲା ଅଛନ୍ତି, ଯେତେ ସବୁ ଗ୍ରୁପ୍ର ପିଲା ଅଛନ୍ତି, ତ ସମସ୍ତେ ଜିନିଷଟାକୁ ଗୋଟେ ପୂଜାକୁ କେମିତି ଆମେ ସେଇଟାକୁ ମାନେ ଆକର୍ଷଣୀୟ କରେଇବା, ଲୋକ କେମିତି ଆସିକି ଆମ ଗାଁରେ ଦେଖିବେ, ତ ଡେକୋରେସନ୍, ତାପରେ ମୂର୍ତ୍ତି, ତାପରେ ଭସାଣି, ଏହିସବୁ ଜିନିଷ ଉପରେ ଟିକିଏ ବେଶୀ ଫୋକସ୍। ଆଉ ମୀନା ବଜାର ବି ଆମର ରହୁଛି, 7 ଦିନ ମୀନା ବଜାର ରହିବ। ମୀନା ବଜାର ବି ଏବେ ବହୁତ ଲୋକ ବି ଏବେ ଆପଣ ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି। ତ ଆମର ମୂର୍ତ୍ତିରେ ଆମର ନିଜ ଆମ କ୍ଲବ୍ କଥା କହୁଛି, ଆମ କ୍ଲବ୍ରେ କିଛିଟା ରୂପା ଜିନିଷ ବି ଲାଗୁଛି, ସେଟା ରୂପା ଜିନିଷ ଆମର ରୂପାର ଦାନ୍ତ ଲାଗୁଛି। ଆଉ ପୂଜା ଆମର ଏଇଟା 7ରୁ ଆରମ୍ଭ ହେଲା, ଆମର 17ରେ ଭସାଣି, 16 ତାରିଖ ଯାଏଁ ରହିଲା, ତ 17ରେ ଭସାଣି ହେଲା, ତାପରେ ସରିବ। ଯେଉଁଭଳି ଭାବରେ ଶୁଣୁଥିଲେ ଆଜିଠାରୁ ଗଣେଶ ପୂଜା ଆରମ୍ଭ ହେଉଛି, 17 ତାରିଖ ଦିନ ଯେଉଁ ରହିଛି 12ଟି ପେଣ୍ଡାଲରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ସମସ୍ତ ପେଣ୍ଡାଲର 17 ତାରିଖ ଦିନ ଭସାଣି ଉତ୍ସବର କାର୍ଯ୍ୟକ୍ରମ ରହିଛି, ତ ଆ କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଗଣେଶ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଯେଉଁ ପୂଜା କରାଯାଉଛି? ମୋ ନାଁ ଜଗଦୀଶ ମିଶ୍ର, ମୁଁ ପାଞ୍ଚଗାଁର ଜଣେ ବାସିନ୍ଦା। ମୁଁ ଦେଖି ଆସୁଛି ଏଠି ଦୀର୍ଘ 25 ବର୍ଷ ହେଲା ଆମର 12ଟା ପେଣ୍ଡାଲରେ ପୂଜା ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି, ଯେମିତି କିଛି ଡିଷ୍ଟର୍ବାନ୍ସ ନ ହୁଏ ସେଥିପାଇଁ ବେଶୀ ଅଗ୍ରାଧିକାର ଦିଆଯାଉଛି। ଆମର ଯେଉଁ ପିଲାମାନେ ଅଛନ୍ତି ସବୁ କମିଟିର ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କର ଗୋଟେ ସମୂହ ମିଟିଂ ବସାଯାଏ କିଛି ଦିନ ପୂର୍ବରୁ, ଆମର ପୂଜା ହେବା ପୂର୍ବରୁ ମିଟିଂ କରାଯାଏ, ସେ ମିଟିଂରେ ସବୁ କିଛି ଡିସିସନ୍ କରାଯାଏ, କେଉଁଟା କେମିତି କରାଯିବ, କେଉଁ ପେଣ୍ଡାଲ କେଉଁଠି ରହିବ, କେଉଁ ପିଲା କେଉଁଠି ପୂଜା କରିବେ, ତା'ର ବି ଡିସିସନ୍ କରାଯାଏ। ଆମର ଦେଖିପାରୁଥିବେ ଆପଣ ସେପଟେ ମୀନା ବଜାର ବି ପଡ଼ିଛି, ଏପଟେ ବହୁତ ପିଲାମାନେ ଜୁନିୟର ପିଲାମାନେ ଯେଉଁମାନେ କରୁଛନ୍ତି ପୂଜା କମୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। କିଛି ଛୋଟ ପିଲାମାନଙ୍କ ପାଇଁ ଦେଖୁଥିବେ ସେଲ୍ଫି ପଏଣ୍ଟ ବି ଅଛି, ଯେଉଁଟା ବହୁତ ପିଲାମାନଙ୍କ ପାଇଁ ଛୋଟ ପିଲାମାନେ ବହୁତ ଆକର୍ଷଣୀୟ ଅଛି। ତାପରେ ଆମର ପୂଜା କମିଟିମାନେ ଯେଉଁ ମେମ୍ବର ଅଛନ୍ତି ସେମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଯେମିତି ପାଞ୍ଚଗାଁରେ ଆମ ପାଞ୍ଚଗାଁ ଗ୍ରାମ ପଞ୍ଚାୟତରେ କିଛି ଡିଷ୍ଟର୍ବାନ୍ସ ନ ହୁଏ, କିଛି ଗାଡ଼ି ମଟର କିଛି ଡିଷ୍ଟର୍ବାନ୍ସ ନ ହୁଏ, ତେଣୁ ସବୁଠୁ ଆମର ସରକାରୀ ଆମର ଯେମିତିକି ଆମର ପୋଲିସ ଥାନା ହେଲା, ତହସିଲ ଅଫିସ୍ ହେଲା, ବିଡ଼ିଓ ହେଲା, ସମସ୍ତଙ୍କୁ ଆମର ପରମିସନ୍ ୱିଥ୍ ପରମିସନ୍ରେ ଏଇ ଯାତ୍ରା ଆମର ଶାନ୍ତି ଶୃଙ୍ଖଳାରେ କରାହେଉଛି। ଦୀର୍ଘ 25 ବର୍ଷ ପରେ ହେଲାଣି, ଆହୁରି ଆଗକୁ ବି ଚାଲିବ, ଆମେ ସେଠି ଯୋଜନା ରଖୁଛୁ। ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି, ବହୁତ ଭଲରେ ଚାଲିଛି ଏ ପୂଜା। ଆମର ମୁଖ୍ୟ ଆକର୍ଷଣ ଦେଖୁଥିବେ ଆମର 2ଟି କ୍ଲବ୍ 2ଟି ବା 3ଟି କ୍ଲବ୍ରେ ମୁଖ୍ୟ ଆକର୍ଷଣ ହେଉଛି ଆମର ରୂପା ମୁକୁଟ ହେଲା, ସେପଟେ ଗୋଟେ ରୟାଲ ଡାଇମଣ୍ଡ କ୍ଲବ୍ ଅଛି, ରୟାଲ ଡାଇମଣ୍ଡ କ୍ଲବ୍ରେ ସେପଟେ ରୂପା ମକୁଟ କରାଯାଇଛି, ରୂପା ଦାନ୍ତ ବି କରାଯାଇଛି, ଏପଟେ ବି ଗୋଟେ କ୍ଲବ୍ ଅଛି ସାମ୍ନାରେ, ସେପଟେ ବି ରୂପା ଦାନ୍ତ କରାଯାଇଛି। ଆଉ ଆମର ଆଜି ଗଣେଶ ପୂଜା ଉପଲକ୍ଷେ ଆମର ଏଠି ପାଞ୍ଚଗାଁ ଗ୍ରାମ ପଞ୍ଚାୟତରେ ରାବଣ ପୋଡ଼ି ବି କରାଯାଉଛି, ସେ ରାବଣ ପୋଡ଼ିର ବି ଆମର ଶୁଭ ଆଜି ପକାଯାଇଛି, ଆପଣମାନେ ଦେଖିପାରୁଥିବେ। ବହୁତ କିଛି ଆଜି ଯେମିତି ଦଶହରା ଆଗକୁ ଦଶହରା ବି ଅଛି, ଦଶହରା ପାଇଁ ବି ଆଜି ଶୁଭ ଅନୁକୂଳ ଆଜି ଆମର ବଜାର ଅଛି, ଆମ ପାଞ୍ଚଗାଁ ବଜାରର ପ୍ରଧାନ ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ପୂଜା। ଯେଉଁଭଳି ଭାବରେ ଶୁଣୁଥିଲେ ଯେ ବର୍ତ୍ତମାନ ସମସ୍ତ ପେଣ୍ଡାଲରେ କିଭଳି ଭାବରେ ମେଢ଼ଗୁଡ଼ିକୁ ଆକର୍ଷଣୀୟ କରାଯିବ ସେଥିପାଇଁ ଲାଗିଛି ନିଜ ନିଜ ଭିତରେ ପ୍ରତିଯୋଗିତା। ଆଉ ଜଣେ ଅଛନ୍ତି ସାନ ଭାଇ, ସେ ଜଣେ ଯୁବକ, ତ ଯେଉଁ ରହିଛି ଆପଣଙ୍କର ଯେଉଁ 12 ବର୍ଷ ପର୍ଯ୍ୟନ୍ତ ପୂଜା କରିବେ, ତାପରେ ପୂଜା ବନ୍ଦ ହେବ, କ'ଣ ସେ ବ୍ୟବସ୍ଥା କ'ଣ ରହିଛି? ସେଇଟା ଆମର ପୂର୍ବରୁ ସେ ପ୍ରଥା ଆମର ଚାଲି ଆସୁଛି, ଆମେ ବି ତାକୁ ଅନୁସରଣ କରି ଆଗକୁ ଚଲେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ କଟକ ଡିଷ୍ଟ୍ରିକ୍ଟରେ ଆମ ଗାଁ ପାଞ୍ଚଗାଁ। ଆପଣ ଯଦି ଲୋକଙ୍କୁ ପଚାରେ କଟକ ଡିଷ୍ଟ୍ରିକ୍ଟରେ ଗଣେଶ ପୂଜା ଫେମସ୍ କେଉଁଠି,
ଲୋକ କହିବେ ପାଞ୍ଚ ଟଙ୍କା, ଆଖପାଖ ଯେଉଁଠି ପଚାରିବେ ଲୋକ କହିବେ ପାଞ୍ଚ ଟଙ୍କା। ତେଣୁକରି ଆମର ଲକ୍ଷ୍ୟ ହେଉଛି ସେଇଟା, ଦିନକୁ ଦିନ ଆମ କ୍ଲବ୍ର କେମିତି ଉନ୍ନତି ହେଉ, ଆମ ଗାଁର କେମିତି ନାଁ ବଢ଼ୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁଭଳି ଭାବରେ ଦେଖୁଛନ୍ତି ଚିତ୍ର, ଦେଖନ୍ତୁ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପେଣ୍ଡାଲ ହୋଇଛି ଏବଂ ଆକର୍ଷଣୀୟ ପେଣ୍ଡାଲ କରାଯାଇଛି, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଏଇ ଯେଉଁ ପାଞ୍ଚଗାଁ ପଞ୍ଚାୟତର ଆଖପାଖ ଅଞ୍ଚଳରୁ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି। ଏଇ ପାଞ୍ଚଗାଁ ବଜାର ଦେଖିପାରୁଥିବେ, ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗୋଟିଏ ଗୋଟିଏ ପେଣ୍ଡାଲ ହୋଇଛି, ଆଉ ଏଇ ପେଣ୍ଡାଲକୁ ଦେଖିବା ପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି। ତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଏଠି ବର୍ତ୍ତମାନ ଗଣେଶ ପୂଜା ପାଳିତ ହେଉଥିବା ବେଳେ ମୀନା ବଜାର ପଡ଼ିଛି, ସେଲ୍ଫି ପଏଣ୍ଟ ଲାଗିଛି, କିଭଳି ଭାବରେ ସେଠି ଯାଇ ଫଟୋ ଉଠାଇବେ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ଦର୍ଶକମାନେ ଆସି ଏଠି ଗଣେଶ ପୂଜାକୁ ଉପଭୋଗ କରିବେ। ତ ଦୀର୍ଘ 25 ବର୍ଷ ଧରି ଏହି ପରମ୍ପରା ଚାଲୁ ରହୁଥିବା ବେଳେ କିଭଳି ଭାବରେ ଆଙ୍କର ସ୍ୱତନ୍ତ୍ରତା ରହିଛି, ଗୋଟିଏ ସ୍ୱତନ୍ତ୍ରତା ରହିଛି ଯେ 12 ବର୍ଷ ଦଶମ ଶ୍ରେଣୀ ଯେଉଁମାନେ ପାସ୍ କରୁଛନ୍ତି, ଦଶମ ଶ୍ରେଣୀ ପାସ୍ କରିବା ପରେ 12 ବର୍ଷ ପର୍ଯ୍ୟନ୍ତ ସେମାନେ ଏହି ଗଣେଶ ପୂଜା ପାଳନ କରିବେ ଏବଂ 12 ବର୍ଷ ପରେ ପୁଣି ଯେଉଁମାନେ ଦଶମ ପାସ୍ କରିକି ଆସୁଥିବେ ସେମାନେ, ଏ ଗୋଟେ ଏକ ନିଆରା ପରମ୍ପରା। ଏଇ ପାଞ୍ଚଗାଁ ପଞ୍ଚାୟତର ଯେଉଁ ଅଛନ୍ତି ଯୁବକମାନେ ତା ଆଜିକୁ 25 ବର୍ଷ ହେଲା ବଜାଇ ରଖିଛନ୍ତି, ଯାହା ଏଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ତିଗିରିଆରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।